ମୁଁ ଭାବିଥିଲି ବୋଧେ ଯୋଉମାନେ ବିଜେପି କି ଭୋଟ ଦେଇଛନ୍ତି ସେମାନେ କେବଳ ପସ୍ତଉଛନ୍ତି, କିନ୍ତୁ ବିଧାନସଭା ଭିତରେ ଯେତେବେଳେ ଆମେ ବକ୍ତବ୍ୟ ରଖୁଛୁ ସେମାନେ ବି ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ବାହାରକୁ ଯେତେବେଳେ ଆସୁଛୁ ଦେଖା ହଉଛୁ ତାଙ୍କ ଏମଏଲଏ ମାନେ ମଧ୍ୟ କହୁଛନ୍ତି ଯେ ସରକାରଟା ଚାଲୁନି। ଆଉ ଯୋଉମାନେ ବିଜୁ ଜନତା ଦଳ ଛାଡିକି ଯାଇକି ସେପଟେ ଏମଏଲଏ ହେଇଛନ୍ତି ସିଏ ଆମକୁ ଏକୁଟିଆ କଥାବାର୍ତ୍ତା ହେଲା ବେଳେ ଯୋଉ ଭାଷା କହୁଛନ୍ତି ମୁଁ ଭାବୁଛି ମୋ ଜୀବନରେ ଏମିତି ଭାଷା ଶୁଣି ନଥିଲି। ଇଏ ହଉଛି ଭିତର କଥା। ଆପଣଙ୍କୁ ମିଛ କହୁନି, ଏକଦମ ନିରୋଳା ସତ କହୁଛି। ମାନେ ଭାଷା ଲଗେଇ କହୁଛନ୍ତି ଭାଇ ଆସିକି ଯୋଉ ଭୁଲ ହେଇଛି ଆମେ କଣ କରିବୁ। ମୁଁ ଭାବିଲି ବୋଧେ ବିଜୁ ଜନତା ଦଳ ଯାଇଥିବା ଲୋକମାନେ ଯେ ଏମଏଲଏ ହେଇଛନ୍ତି କେମିତି କହୁଛନ୍ତି, କିନ୍ତୁ ବିଜେପିର ଯୋଉମାନେ ଅରିଜିନାଲ ଲୋକ ସେମାନେ ମଧ୍ୟ ଟିକେ ଆନ୍ତରିକତା ସହକାରେ ମୁଁ କଥାବାର୍ତ୍ତା କଲାବେଳେ କହୁଛନ୍ତି କଣ କରିବୁ ଭାଇ, ମୁହଁ କେମିତି ଦେଖିବୁ, କିଛି କାମ ହଉନି। ଏଇ ହଉଛି ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି।